ଗ୍ୟାସ୍ ଗୋଦାମ ଆଗରେ ଡେଲିଭରି ବୟ ଗୋଦାମ କିପର ଅଫିସ ଷ୍ଟାଫ ମାନଙ୍କର ଧାରଣା। ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ବ୍ରହ୍ମପୁରରୁ। ସଦର ଥାନା ଅନ୍ତର୍ଗତ ଆସ୍କା ରୋଡ୍ ସ୍ଥିତ ଅଟନଗରର ଚତୁର୍ଥ ଗଳିରେ ଥିବା ଉତ୍କଳ ଇଣ୍ଡିଆନ ଗ୍ୟାସ୍ ଗୋଦାମ ଆଗରେ ଗ୍ୟାସ୍ ଡେଲିଭରି ବୟ ଗୋଦାମ କିପର ଲେବର ଅଫିସ ଷ୍ଟାଫ ମିଳିତ ଭାବେ ଧାରଣାରେ ବସିଥିଲେ। ଏ ଧାରଣା ପରେ ଗ୍ୟାସ୍ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ଉତ୍କଳ ଇଣ୍ଡିଆନ ଗ୍ୟାସ୍ ମାଲିକ ସ୍ୱାଗତିକା ପାଢ଼ି ଏ ଘଟଣା ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ଇଣ୍ଡିଆନ ଅଫିସର କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ। କର୍ମଚାରୀମାନଙ୍କର ଦାବିଗୁଡ଼ିକ ହେଲା ଇନ୍ସୁରାନ୍ସ, ଇପିଏଫ୍, ହେଲ୍ଥ କାର୍ଡ, ଲେବର କାର୍ଡ, ଇଣ୍ଡିଆନ ଅଏଲ କର୍ପୋରେସନ ଅଫ ଲିମିଟେଡ୍ର ଡେଲିଭରି ବୟକୁ ଅଧିକ କମିଶନ ଦେଉଛନ୍ତି, କିନ୍ତୁ ଉତ୍କଳ ଇଣ୍ଡିଆନ ଡେଲିଭରି ବୟ ପିଲାମାନଙ୍କୁ କମ୍ କମିଶନ ଟଙ୍କା ଦିଆଯାଉଛି। ଏହି ଦାବିଗୁଡ଼ିକ ମାଲିକ ଆଗରେ ଉପସ୍ଥାପନ କରିଥିଲେ ପ୍ରାୟ 40 ଜଣ ଡେଲିଭରି ବୟ ଧାରଣାରେ ବସିଥିଲେ। ସେମାନେ ହେଲେ ଶିବଶଙ୍କର ସାହୁ, କୁମାର ମହାପାତ୍ର, ସୁଶାନ୍ତ ଜେନା, ସୁମନ୍ତ ପ୍ରଧାନ, ସନାତନ ପାଣିଗ୍ରାହୀ, ବୁଡ଼ୁ ପାଣିଗ୍ରାହୀ, ସାଗର ସାହୁ ପ୍ରମୁଖ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚିବା ପରେ ଧାରଣାରୁ ଓହରିଥିଲେ। ସମସ୍ତ ଡେଲିଭରି ବୟ ମାନଙ୍କୁ ସଦର ଥାନାକୁ ଡକାଯାଇଛି। ପିଲାମାନେ ତାଙ୍କ ଡିମାଣ୍ଡ ରଖିଛନ୍ତି, ତାଙ୍କ ଡିମାଣ୍ଡଟା ମୁଁ ଫୁଲଫିଲ୍ କରିବି। ଆଜି ଆଇଏସ୍ସି ସାର୍ ଆସିଛନ୍ତି, ଆଇଏସ୍ସି ସାର୍ ଥାନାକୁ ଡକେଇଛନ୍ତି, ଡକେଇଲା ପରେ ସେଇଠିକି ପିଲାମାନେ ଯିବେ, ମୁଁ ଯିବି, ତାଙ୍କ ଡିମାଣ୍ଡ ଫୁଲଫିଲ୍ କରିକି ତାଙ୍କୁ କରିବି। ତାଙ୍କେ କହିଛନ୍ତି ତାଙ୍କର କମିଶନ ବଢ଼େଇବା ପାଇଁ, ପାଣି ଇଏ ନାହିଁ, ଛୋଟ ଛୋଟିଆ ଡିମାଣ୍ଡ ତାଙ୍କର, ପାଣି ରଖିବ, ତାଙ୍କର ଇପିଏଫ୍ କରିବା ପାଇଁ ସବୁ ଡିମାଣ୍ଡ ରଖିଛନ୍ତି, ସେସବୁ ଫୁଲଫିଲ୍ କରିବି। ଥାନାରେ ଯାଇ ସେମାନେ ବସିକିରି ସେଇଟା କମ୍ପ୍ରମାଇଜ୍ ହୋଇଯିବ, ଯେହେତୁ କି ତାଙ୍କେ ସପ୍ଲାଇ ଦେଉନାହାନ୍ତି, କଞ୍ଜୁମର ହଇରାଣ ହେଉଛନ୍ତି, ସେଥିପାଇଁ ମୁଁ ସପ୍ଲାଇ ଦେବା ପାଇଁ ଏ ଯେଉଁ ସବୁ କରୁଛି, ସେମାନେ ସପ୍ଲାଇ ବନ୍ଦ କରିକି ଷ୍ଟ୍ରାଇକ୍ରେ ବସିଛନ୍ତି। ସ୍ଥାନାନ୍ତର ସେ ହେଇନି, ହେଲା ପରେ ମୁଁ ଆଉ ଗୋଟେ ନୂଆ ଗୋଦାମ କରିକି ସେଇଠିକୁ ସେମାନଙ୍କୁ ନେବି ପିଲାମାନଙ୍କୁ। 2022 ଡିସେମ୍ବର। ଶିବଶଙ୍କର ସାହୁ। କ'ଣ ଅଛନ୍ତି ଆପଣ? ମୁଁ ଡେଲିଭରି ବୟ ଅଛି ଏଠାରେ, ଏ ଉତ୍କଳ ଇଣ୍ଡିଆନରେ ଡେଲିଭରି ବୟ ଅଛି। କ'ଣ ହେଇଛି ଆଜି ଆପଣଙ୍କର ଅଭିଯୋଗ ହେଇଛି? ଅଭିଯୋଗ ଆମର ଇନ୍ସୁରାନ୍ସ ହେଇନି, ପିଏଫ୍ ହେଇନି, ଏଏସ୍ଆଇ ହେଇନି, ବର୍ତ୍ତମାନ ଆମର ଲେବର କାର୍ଡ଼ ବି ହେଇନି। ଆମେ ଦୀର୍ଘ 12-13 ବର୍ଷ ହେଲା କାମ କରି ଆସୁଥିଲୁ ଏଠାରେ। ପୁରୁଣା ମାଲିକମାନେ ବୁଝୁଥିଲେ ସବୁକିଛି ଠିକ୍ ସୁଚାରୁ ରୂପେ ଚାଲୁଥିଲା। ମ୍ୟାଡ଼ାମ ଜଣଙ୍କ ହାତରେ ଯେଉଁ ହସ୍ତାନ୍ତର କଲା ପରେ ଯାଇ ଆମକୁ ଆଉ କୌଣସି ବ୍ୟବହାର ଏଠାରେ ମିଳୁନି ଠିକ୍ସେ। ତାପରେ କହିଲେ ଆମକୁ ଦୁର୍ବ୍ୟବହାର, ଏଠାରେ ପୋଲିସର ବି ନିଆଯାଉଛି, ପୋଲିସ ରଖିକିରି ଆମକୁ ବଣ୍ଟାଯାଉଛି। ତେଣୁକରି ଆମେ ଏହିସବୁ ଡିଷ୍ଟ୍ରିବ୍ୟୁଟର କରୁଛନ୍ତି, ତେଣୁ ଆମେ ଆପଣଙ୍କୁ ବିନୀତ ଅନୁରୋଧ କରୁଛୁ, ଆମକୁ ଏଇ ଆମେ ଆଜି ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସି ରହିବୁ, ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ବସି ରହିବୁ। ତେଣୁ ଆମେ ଏଇ ସାମ୍ବାଦିକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଆମକୁ ଉଚିତ ନ୍ୟାୟ ଦିଆଯାଉ। ତେଣୁ ଆମେ ଏଠାରେ ସମସ୍ତ ଡେଲିଭରି ପିଲା ବର୍ତ୍ତମାନ ଆମେ କର୍ମଚାରୀ ଆମର ଅଛନ୍ତି 40 ଜଣ ଅଛନ୍ତି। ଆମର ଡିମାଣ୍ଡ ଅଛି ଲେବର କାର୍ଡ଼ ପ୍ରଥମ କରାଯିବ, ତାପରେ ଆମର PF, ASI, ଇନ୍ସୁରାନ୍ସ, ତାପରେ ଆସୁଛି ଇଣ୍ଡିଆନ ଅଏଲ୍ରୁ ଆସୁଛି ଆମର 30 ଟଙ୍କା ଆସୁଛି, ଆମକୁ 10 ଟଙ୍କା ଦିଆଯାଉଛି, 20 ଟଙ୍କା ଡିଷ୍ଟ୍ରିବ୍ୟୁଟର ଖାଉଛି। ଆମେ କଷ୍ଟମରଠୁ ଜୁଲମ କରୁଛୁ, ତମେ ଦେବାକୁ ବାଧ୍ୟ, ନ ଦେବ ତୁମକୁ ଏ ମାସରେ ଆମେ ଗ୍ୟାସ୍ ଦେବୁନୁ, ଲିକେଜ୍ ହାଣ୍ଡି ଦେବୁ, ୱାଟର୍ ଟ୍ୟାଙ୍କ ଦେବୁ ବୋଲି ଆମେ ବି କଷ୍ଟମରକୁ କହି ଆସୁଛୁ। କେତେଦିନ ବସିବା ଧାରଣା ହବ? ବର୍ତ୍ତମାନ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିବା ପାଇଁ ଚିନ୍ତା କରୁଛୁ। ମୋ ନାଁ କୁମାର ମହାପାତ୍ର, ମୁଁ ଉତ୍କଳ ଇଣ୍ଡିଆନରେ ଦୀର୍ଘ 12-13 ବର୍ଷ ହେଲା କାମ କରୁଛି। ଆମର ପିଲାମାନଙ୍କର ଭାଇ ମୋ ଭାଇ ତ ବର୍ତ୍ତମାନ ଯାହା କହିଲେ ଆପଣମାନେ ତ ଶୁଣିଲେ, ସେ ଜିନିଷଟା ଆମ ଦୀର୍ଘ ଆଗରୁ ମଧ୍ୟ ଆମର ହେଇନି। ହଁ, ସେ ପାଇଁ ବୋଲି ଆମ ଏବେ ମଧ୍ୟ ଧାରଣା ଦେଉଥିଲୁ, ଷ୍ଟ୍ରାଇକ୍ କରୁଥିଲୁ, ବନ୍ଦ କରୁଥିଲୁ। ହଁ, ଏଗୁଡ଼ା ସବୁ ଆମର ଫୁଲଫିଲ୍ ହେଉନଥିଲା। ହଁ, ଆମର ଯାହାକି ଗୋଟେ 2-3 ଟଙ୍କା କମିଶନ ବଢ଼େଇକିରି ଆମକୁ ବନ୍ଦ କରିଦେଉଥିଲେ, ଆମ ପାର୍ଟି ବନ୍ଦ କରିଦେଉଥିଲେ, ଆମେ ଶୁଣିକି ମଧ୍ୟ ଆମର ପେଟ ପାଟଣା ପାଇଁ ଦେଖିବା ପାଇଁ କରୁଥିଲୁ, ଆଉ କରିକି କରିକି କହି ଆମର କରିନଥିଲେ। ବର୍ତ୍ତମାନ ଆମେ ଶୁଣିବା ପାଇଲୁ ଏ ଗୋଦାମ ଆମର ସିଫ୍ଟିଂ ହେଇଯିବ ବୋଲିକି, ତେଣୁକରି ଆମେ ବର୍ତ୍ତମାନ କେଉଁଠିକି ହେବ ସେ ଆମେ କେମିତି ଜାଣୁ? ଏ ଗୋଦାମର ଲିଜ୍ ସରିଯାଉଛି, ଆର ଭ୍ୟାଲିଡ଼ି ଆର ସରିଯାଉଛି, ଏଇଠି ଆମର ଗୋଦାମ ମଧ୍ୟ ରହିବନି। ତେଣୁକରି ମ୍ୟାଡ଼ାମଙ୍କୁ ଆମେ ମଧ୍ୟ କହିଲୁ, ମ୍ୟାଡ଼ାମ ମଧ୍ୟ ଆସିକି ହଠାତ୍ରେ ବୁଝିଲେ, ଆମେ ମଧ୍ୟ କହିଲୁ ମ୍ୟାଡ଼ାମ ଆମର PF କରନ୍ତୁ, ଏସ୍ଆଇ କରନ୍ତୁ, ଏସବୁ କଲେନି, କରିବି ବୋଲି କହିଲେ ଆମକୁ ଲିଖିତ ଆକାରରେ ମଧ୍ୟ କିଛି ଦେଇନାହାନ୍ତି। ଏବେ ମଧ୍ୟ ଆପଣମାନେ ଶୁଣ, ଆମେ ଏବେ ଲେଖିକି ଆମକୁ ଦେବା ପାଇଁ କହୁଛୁ, ସେ ଜିନିଷ ଆମକୁ ଲିଖିତ ଆକାରରେ ଦିଅନ୍ତୁ, ଆମକୁ ଥଇଥାନ କରନ୍ତୁ। କ'ଣ କହୁଛନ୍ତି ଲିଖିତ ଆକାର ମାଗିଲେ? ମ୍ୟାଡ଼ାମ ସେ ଜିନିଷଟାକୁ ମୁଁ ବୁଝିକିରି କହିବି ବୋଲି କହୁଛନ୍ତି, ଆଉ କିଛି ପ୍ରପର୍ ମୋତେ ଆମକୁ କିଛି କହିନାହାନ୍ତି।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ।